ଆଜି ମୁଁ ଆପଣମାନଙ୍କୁ କହିବି ଆଉ ଏକ ଗପ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରବଳ ଝଗଡ଼ା। ସ୍ୱାମୀ ବାହାରେ ପ୍ରଶଂସା ପାଉଛି, ଘରକୁ ଆସିଲେ ସ୍ତ୍ରୀ ଠାରୁ ନିନ୍ଦା ଶୁଣୁଛି। ଠିକ୍ ସେମିତି ସ୍ତ୍ରୀ ମଧ୍ୟ ବାହାରେ ପ୍ରଶଂସା ପାଉଛି, କିନ୍ତୁ ଘରକୁ ଆସିଲେ ସ୍ୱାମୀ ତାକୁ ନିନ୍ଦା କରୁଛି। ଏସବୁ ସମସ୍ୟାର ସମାଧାନ ପାଇଁ ସେମାନେ ଭେଟିଲେ ଏକ ସନ୍ଥଙ୍କୁ ଏବଂ ସେ ସନ୍ଥ ତାଙ୍କ ଘରକୁ ଆସିଲେ ଏବଂ ଘରକୁ ଆସିବା ପରେ ସେ ସନ୍ଥ ତାଙ୍କ ଘରଟିକୁ ଅଳିଆ କରିଦେଲେ। କିଛି କାଗଜ ଚିରି ସେ କାଗଜ ଟୁକୁଡ଼ାକୁ ପକାଇଦେଲେ ତାଙ୍କ ଘର ଭିତରେ ଏବଂ କିଛି ଗୁଡ଼ି, କାଠି ଏସବୁ ଆଣି ପକାଇଦେଲେ ତାଙ୍କ ଘର ବାହାରେ ଏବଂ ସେ କହିଲେ, "ଏହାକୁ ସଫା କର।" ସ୍ୱାମୀ ଧରିଲେ ନଡ଼ିଆ ଖଡ଼ିକାର ଝାଡ଼ୁ ଏବଂ ସିଏ ଗଲେ ବାହାର ସଫା କରିବା ପାଇଁ ଏବଂ ସ୍ତ୍ରୀ ଧରିଲେ ଫୁଲ ଝାଡ଼ୁ ଏବଂ ସିଏ ଗଲେ ଘର ଭିତର ସଫା କରିବା ପାଇଁ। ସେହି ସମୟରେ ସନ୍ଥ ସେମାନଙ୍କୁ ଡାକିଲେ ଏବଂ ସିଏ କହିଲେ, "ତମେ ଧର।" ତାଙ୍କ ସ୍ତ୍ରୀଙ୍କୁ ସିଏ କହିଲେ, "ତମେ ଧର ନଡ଼ିଆ ଖଡ଼ିକାର ଝାଡ଼ୁ" ଏବଂ ତାଙ୍କ ସ୍ୱାମୀଙ୍କୁ ସେ କହିଲେ, "ତମେ ଧର ଫୁଲ ଝାଡ଼ୁ।" ତାପରେ ତାଙ୍କ ସ୍ତ୍ରୀ ନଡ଼ିଆ ଖଡ଼ିକାର ଝାଡ଼ୁ ଧରି ବାହାରକୁ ଗଲେ ସଫା କରିବା ପାଇଁ ଏବଂ ତାଙ୍କ ସ୍ୱାମୀ ଫୁଲ ଝାଡ଼ୁ ଧରିକି ଗଲେ ଘର ଭିତରେ ସଫା କରିବା ପାଇଁ। କିନ୍ତୁ ସନ୍ଥ କହିଲେ, "ନା, ନଡ଼ିଆ ଖଡ଼ିକାର ଝାଡ଼ୁ ଧରି ତମେ ଯାଅ ଘର ଭିତର ସଫା କରିବା ପାଇଁ ଏବଂ ତମେ ଆସ ଫୁଲ ଝାଡ଼ୁ ଧରି ବାହାର ସଫା କରିବା ପାଇଁ।" ଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଭାବିଲେ, ଇଏ ବୋଧେ ପାଗଳ ହେଇଯାଇଛନ୍ତି, ଆମେ କାହା ହାବୁଡ଼ରେ ପଡ଼ିଗଲୁ? ଇଏ ଏମିତି କ'ଣ କହୁଛନ୍ତି? ନଡ଼ିଆ ଖଡ଼ିକାର ଝାଡ଼ୁରେ କିଏ କ'ଣ ଘର ସଫା କରେ ନା ଫୁଲ ଝାଡ଼ୁରେ କିଏ କ'ଣ ବାହାର ସଫା କରେ? କିଛି ସମୟ ପରେ କିଛି ପିଲା ଆସି ସେ ସବୁକୁ ସଫା କରିଦେଲେ ଏବଂ ସନ୍ଥ କହିଲେ, "ଏଥର ତୁମ ସମସ୍ୟାର ସମାଧାନ ହେଇଗଲା ତ?" ତାପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ କହିଲେ, "କ'ଣ ସମାଧାନ ହେଇଗଲା? ଆପଣ ଅଳିଆ କରିଦେଲେ, ଆମେ ସଫା କରିଦେଲୁ, ଏଥିରେ ସମସ୍ୟାର ସମାଧାନ କେମିତି ହେଇଗଲା?" ଏହା ଶୁଣି ସନ୍ଥ କହିଲେ, ଘର ଭିତର ହେଉଛି ମାର୍ବଲ ଚଟାଣ, ତା ପାଇଁ ଦରକାର ଫୁଲ ଝାଡ଼ୁ, କାହିଁକି ନା ଘର ଭିତରେ ଥାଏ ଧୂଳି ଏବଂ ବାହାରେ ଯେହେତୁ ଗୋଡ଼ି ଥାଏ, ଓଜନିଆ ଜିନିଷ ଥାଏ, ବାହାର ପାଇଁ ଦରକାର ନଡ଼ିଆ ଖଡ଼ିକାର ଝାଡ଼ୁ। ଠିକ୍ ସେମିତି ଘର ଭିତରେ ଆମେମାନେ ନରମ ହେବା ଉଚିତ ଏବଂ ବାହାରେ ଟାଣ ହେବା ଉଚିତ। ଘର ଲୋକଙ୍କୁ ଘୃଣା ଭାବରେ ଦେଖି ବାହାର ଲୋକଙ୍କୁ ପ୍ରେମ ଦୃଷ୍ଟିରେ ଦେଖିଲେ ଅଶାନ୍ତି ଉପୁଜିଥାଏ ଏବଂ ପରିବାରରେ କଳହ ସୃଷ୍ଟି ହୋଇଥାଏ। ଏହା ଶୁଣି ସ୍ୱାମୀ ଓ ସ୍ତ୍ରୀ ନିଜର ଭୁଲ ବୁଝିପାରିଲେ ଏବଂ ସେମାନେ ସେଇଦିନଠାରୁ ସୁରୁଖୁରୁରେ ଚଳିଲେ। ନମସ୍କାର।